ୟେସ୍ ବଞ୍ଚି ଯିବେ କି ବଳତ୍କାରୀ ସ୍ତ୍ରୀ ଓ ପୁଅ ଆଖି ଲୁହରେ ଭାସିଗଲା ସରକାର ହେବନି ଫେବୃଆରୀ ଏକରେ ଫାଶୀ ପରେ ବି ଅନିଶ୍ଚିତ ଆମେ ଭାରତ ସମ୍ବିଧାନ କଥା ଯଦି ଆଲୋଚନା କରିବା ଭାରତର ସମ୍ବିଧାନରେ ସର୍ବୋଚ୍ଚ ପଦରେ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଯଦି ପ୍ରେସିଡେଣ୍ଟ ମୋହର କାହାର ବି ଡେଥ୍ ୱାରେଣ୍ଟରେ ଲାଗିଗଲା ତ ଡେଫିନେଟଲି ତାକୁ ଆଉ ବଞ୍ଚାଇବା ପାଇଁ କୌଣସି ଶକ୍ତି ନାହିଁ ବଟ୍ ଯେଉଁ ଏଇ ଚାରିଜଣ କଥାରେ ଆମେ ଦେଖିବାକୁ ପାଇବା ତ ରିଭ୍ୟୁ ପିଟିସନ୍ ଖାରଜ ହେଲା ପରେ ପ୍ରେସିଡେଣ୍ଟ ମର୍ସି ପିଟିସନ୍ ଖାରଜ ହେଲା ପରେ ତଥାପି ଆଙ୍କର ଯେଉଁ ଜଣଙ୍କ ପରେ ଜଣେ ଡ୍ରାମା ବାହାରି ଚାଲିଛି ମୁଁ କାଲି ପବନ କଥା କହିଥିଲି ସରି କାଲି ମୁକେଶ କଥା କହିଥିଲି ତ ସିଏ ବି ଲାଷ୍ଟ ଟାଇମ୍ରେ ହିଁ ଜଷ୍ଟ ରିଭ୍ୟୁ ପିଟିସନ୍ କଲା କାହା ପାଖରେ ନା ପ୍ରେସିଡେଣ୍ଟଙ୍କ ପାଖରେ ପ୍ରେସିଡେଣ୍ଟ ବି ସେ ଜିନିଷ ଖାରଜ କରିଦେଇଛନ୍ତି ବଟ୍ ଏବେ ଯେଉଁ କାଲି ରିସେଣ୍ଟ ନ୍ୟୁଜ୍ ଆସିଛି ତ ପବନ ବି ସେଇଭଳିଆ କେଉଁଠି ନା କେଉଁଠି ତ ଚେଷ୍ଟା କରିଛି ସୁପ୍ରିମକୋର୍ଟ ପାଖରେ ପୁଣି ରିଭ୍ୟୁ ପିଟିସନ୍ କରିବା ପାଇଁ କ'ଣ ପାଇଁ ଆର୍ ପୁଣି ଡ୍ରାମା କ'ଣ ନା ଆର୍ ଡ୍ରାମା ଏଇଆ ଥିଲା ଯେ 2012 ଯେତେବେଳେ ରେପ୍ ହୋଇଥିଲା ପବନ କହିବା ଅନୁସାରେ ମୁଁ ସେତେବେଳେ ଛୋଟ ପିଲା ଥିଲି ଜୁଭେଲ୍ ଆଇନ ଥିଲି ମୁଁ ଜାଣିନଥିଲି ରେପ୍ କ'ଣ ତେଣୁ ମୋତେ ଏଟଲିଷ୍ଟ ଛାଡ଼ି ଦିଆଯାଉ ବଟ୍ ସେତେବେଳେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ତାକୁ କହିସାରିଥିଲା ତମେ ଛୋଟ ପିଲା ନଥିଲ ଏବେ ବି ନାହଁ ତେଣୁ ତମ କଥାକୁ ଆମେ କ୍ୟାନସଲ୍ କରୁଛୁ ବଟ୍ ଷ୍ଟିଲ୍ ସେତେବେଳେ ପବନ ଗୁପ୍ତା କେଉଁଠି ନା କେଉଁଠି ଚୁପଚାପ ରହିଯାଇଥିଲା ବଟ୍ ବର୍ତ୍ତମାନ ଯଦି ଦେଖାଯାଏ ସେହି କେସ୍କୁ ନେଇକି ସେ ପୁଣି ଆଉଥରେ ରିଭ୍ୟୁ ପିଟିସନ୍ କରିଛନ୍ତି ସୁପ୍ରିମକୋର୍ଟ ପାଖରେ ଓକେ ଆମେ ବର୍ତ୍ତମାନ ଦେଖିବା ଯଦି ସୁପ୍ରିମକୋର୍ଟ ପାଖରେ ରିଭ୍ୟୁ ପିଟିସନ୍ କରିଛନ୍ତି ସୁପ୍ରିମକୋର୍ଟ ଅଲରେଡି ଡେଥ୍ ୱାରେଣ୍ଟ କରିସାରିଛି କି ସେଇଟା କ'ଣ ହେଇପାରିବ ପୁଣି ଦୁବାରା ତା ନିଜ ଡିସିଜନକୁ ସେ ଆଉଥରେ ଚେଞ୍ଜ କରିପାରିବ ହଁ ଚେଞ୍ଜ କରିପାରିବ କାହିଁକି ନା ଆମେ ଦେଖୁଛୁ ଆମ ଭାରତ ସମ୍ବିଧାନର ନିୟମ ଅଛି କ'ଣ ନା ଯଦି କାହା ଏଗେନଷ୍ଟ ଡେଥ୍ ୱାରେଣ୍ଟ ଜାରି କରାଯାଉଛି ତ ସିଏ ମରିବା ପୂର୍ବରୁ ତାର ପ୍ରତ୍ୟେକ କଥାକୁ ଭାରତ ସରକାର ବା ଭାରତର ସୁପ୍ରିମକୋର୍ଟ ତା ଭାରତର ନିୟମ ଅଛି ତାକୁ ମାନିବା ଦରକାର ସେ ମରିବା ପୂର୍ବରୁ ତାକୁ ଅଫସୋସ୍ ନ ରହିବା ଦରକାର କି ମୋର କୌଣସି କଥା ସରକାର କିମ୍ବା ମୋ ଓକିଲ କିମ୍ବା ସୁପ୍ରିମକୋର୍ଟ ଶୁଣିଲେନି ଯେଉଁଥିପାଇଁ ମୁଁ ମରିଗଲି ତେଣୁ ସେଇଥିପାଇଁ କେଉଁଠି ନା କେଉଁଠି ତାଙ୍କୁ ଆଉଥରେ ଚାନ୍ସ ଦିଆହେବ ତେଣୁ ଯେଉଁ ଡେଟ୍ ଥିଲା ଫେବୃଆରୀ 1 ପାଇଁ ତ କୌଣସି ନା କୌଣସି ସେ ଡେଟ୍ କେବେ ବି ହୋଇପାରିବ ନାହିଁ କାହିଁକି ନା ବିଜେପି ଆଉ ଆମ୍ ଆଦମୀ ପାର୍ଟି ଭିତରେ ଯେଉଁ ଘମାଘଟ ଲଢ଼େଇ ଚାଲିଛି କି ବିଜେପି କହୁଛି ଆମ୍ ଆଦମୀ ପାର୍ଟି ପାଇଁ ହିଁ ଆମେ ଲେଟ୍ କରୁଛୁ ଫାଶୀ ଆମ୍ ଆଦମୀ ପାର୍ଟି କହୁଛି ଆମ ପାଖରେ କୌଣସି ନିୟମ ନାହିଁ କାରଣ ଦିଲ୍ଲୀ ସରକାରର ପୁଲିସ ଦିଲ୍ଲୀ ସରକାରର ଜୁଡିସିଆରୀ ସିଷ୍ଟମ ସବୁ ବିଜେପି ସରକାର ଅଣ୍ଡରରେ ଆସୁଛି ତେଣୁ ଆମେ ଓନ୍ଲି ଫାଇଲ୍ ଟ୍ରାନ୍ସଫର କରୁଛୁ ବଟ୍ ଯାହା ହେଉ ନା କାହିଁକି ବିଜେପି ଆଉ ଆମ୍ ଆଦମୀ ପାର୍ଟି ଭିତରେ କେଉଁଠି ନା କେଉଁଠି ନିର୍ଭୟା ମା ଆଙ୍କ ଭିତରେ ଫସି ଯାଉଛନ୍ତି ତେଣୁ ଆମେ ଚେଷ୍ଟା କରିବା ପୁରା ହିନ୍ଦୁସ୍ତାନ କି ଜଲ୍ଦି ଜଲ୍ଦି ଫାଶୀ ଡେଟ୍ ତିଆରି ହେଉ ତ ସମସ୍ତଙ୍କୁ ଏମାନଙ୍କୁ ଚାରିଜଣଙ୍କୁ ଫାଶୀ ଜଲ୍ଦି ଦିଆଯାଉ ଆପଣଙ୍କର କ'ଣ କମେଣ୍ଟସ୍ ରହିଛି ଫାଶୀ ଦିଆଯିବ କି ନାହିଁ ତ ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଓକେ ରଖୁଛି ନମସ୍କାର।